Hello student, welcome to Shri Jagannath Odia online tutorial. ଆମର ଏସ୍ ଏସ୍ ବି ସିଲାବସ୍ରେ କିଶୋର ଚନ୍ଦ୍ରନାଥ ଚମ୍ପୁର ଚାରିଗୋଟି ଚମ୍ପୁ ରହିଛି। ଆଜି ଆମେ ଛଅ ଚମ୍ପୁଟିକୁ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଲୋଚନା ଚାଲନ୍ତୁ ଷ୍ଟାର୍ଟ କରିବା। ଛଅ ଚମ୍ପୁ, ଯାହାର ରାଗ ହେଉଛି ମୁଖାବରୀ, ଏହା ଶ୍ରୀକୃଷ୍ଣ ଆଉ ଲଳିତାଙ୍କ କଥୋପକଥନରେ ରଚିତ ହୋଇଛି। ଛଳବାହି ନିଶ ହେ, ଛାଡ଼ ଏ ସାହସ ହେ, ଛବି ତ ଆବିଳ ଦିଶେ, ଛପିବାର ଅଛି କି ସେ। ଛଳବାହି ନିଶ ହେ, ତ ଛଳବାହି ନିଶ ଅର୍ଥାତ୍ କପଟ ରୂପକ ନଦୀର ଇସ। ହେ କପଟ ସାଗର। ଏଠାରେ ଛଳବାହି ନିଶ କହିଲେ ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ତ ଏଠାରେ ଲଳିତା କହିଛନ୍ତି, ହେ କପଟ ସାଗର, ଏ ସାହସ ଛାଡ଼, ଅର୍ଥାତ୍ ଏପରି କପଟ କଥା ଦ୍ୱାରା ତୁମ୍ଭର ସାହସିକତା ଦେଖାଅ ନାହିଁ। ଛବି ତ ଆବିଳ ଦିଶେ, ଛପିବାର ଅଛି କି ସେ। ଛବି ଅର୍ଥ ହେଉଛି ରୂପ, ଆବିଳ ଅର୍ଥ ହେଉଛି ମଳିନ, ଛପିବା ଅର୍ଥ ହେଉଛି ଲୁଚିବା। ତ ଲଳିତା କହିଛନ୍ତି, ତୁମ୍ଭ ରୂପ ତ ମଳିନ ଦିଶୁଅଛି, ଏହା କ'ଣ ଲୁଚାଇବାର ଅଛି କି? ଏହା ତ ଲୁଚିବାର କଥା ନୁହେଁ, ସ୍ପଷ୍ଟ ଜଣାପଡ଼ୁଛି। ଛଟା କାହା କଟାକ୍ଷର, ଛୁରୀ ହେଲା କି ବକ୍ଷର। ଛଟା ଅର୍ଥ ହେଉଛି ଭଙ୍ଗୀ, କଟାକ୍ଷ ଅର୍ଥ ହେଉଛି ଆଡ଼ ଚାହାଣୀ। ତ ଲଳିତା ଏଠାରେ କହିଛନ୍ତି, କେଉଁ ସ୍ତ୍ରୀର ଚାହାଣୀ ଭଙ୍ଗୀ ତ ତୁମ୍ଭ ବକ୍ଷରେ ଛୁରୀ ହେଲାଣି କି, ଯାହାକି ତୁମ୍ଭକୁ ଘୋର ଯନ୍ତ୍ରଣା ଦେଉଛି? ଛେଲରୁ ତ ଚିନ୍ତାବଳି, ଛାତିରେ ଗଲାଣି ଗଳି। ଛେଲ ଅର୍ଥ ହେଉଛି ଶଲ୍ୟ ବା ବାଣ, ଗଲାଣି ଗଳି ଅର୍ଥ ହେଉଛି ପଶିଗଲାଣି। ତ ବାଣରୁ ବଳି ସେହି ଚିନ୍ତା ତ ଛାତିରେ ପଶିଗଲାଣି ବୋଲି ଲଳିତା ଏଠାରେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଛୁଟି ଯାଇ ବିଚେତନା, ଛଟପଟ ହେବ ସିନା। ଛୁଟି ଯାଇ ଅର୍ଥାତ୍ ଦୂର ହୋଇ, ବିଚେତନା ଅର୍ଥାତ୍ ଜ୍ଞାନ। ସେ କହିଛନ୍ତି, ଲଳିତା କହିଛନ୍ତି ଶ୍ରୀକୃଷ୍ଣଙ୍କୁ, ତୁମ୍ଭର ହିତାହିତ ଜ୍ଞାନ ନିଶ୍ଚୟ ଦୂର ହୋଇଯିବ, ତୁମ୍ଭେ ଖାଲି ଛଟପଟ ହେବ ସିନା। ଛଣା ସୁଧା ପରି ଦିଶେ, ଛୁଇଁ ଦେଲେ ବିଷଟି ସେ। ଛଣା ସୁଧା ହେଉଛି ବିମଳ ଅମୃତ। ତ ରାଧାଙ୍କ ଅର୍ଥରେ ଏଥିରେ ବୁଝାଯାଇଛି ବିମଳ ଅମୃତ। ସେ କହିଛନ୍ତି ଯେ କିନ୍ତୁ ମନେ ରଖ, ସେ ନାରୀ ବର୍ତ୍ତମାନ ତୁମ୍ଭକୁ ଛଣା ସୁଧା ଅର୍ଥାତ୍ ବିମଳ ଅମୃତ ପରି ଦିଶୁଅଛି। ତ ଯେବେ ତାକୁ ଛୁଇଁ ଦେବ, ତେବେ ସେ ବିଷ ପାଲଟି ଯିବ। ଛନ୍ଦି ମନ ତୁମ୍ଭ ଗୁଣେ, ଛଅ ଦୁଇ ଦୁର୍ଗେଶ ଭଣେ। ଏଠାରେ ଆଠଗଡ଼ ରାଜା, ଛଅ ଦୁଇ ହେଉଛି ଆଠ, ଆଠଗଡ଼ ରାଜା ଦୁର୍ଗେଶଙ୍କ ନାମରେ ଭଣିତା କରାଯାଇଛି। ଛନ୍ଦି ଅର୍ଥ ହେଉଛି ଆଚ୍ଛନ୍ନ କରି। ତ ଶେଷରେ ଆଠଗଡ଼ ରାଜାଙ୍କ ନାମରେ ଏଠାରେ ଭଣିତା କରାଯାଇଛି। ଏହିପରି ଭାବରେ ଛଅ ଚମ୍ପୁରେ ଶ୍ରୀକୃଷ୍ଣ ଆଉ ଲଳିତାଙ୍କ ମଧ୍ୟରେ କଥୋପକଥନ ଗୁଡ଼ିକ ବର୍ଣ୍ଣନା କରାଯାଇଛି। ତ ଏଠାରେ ଲଳିତା କହିଛନ୍ତି ଯେ ହେ କୃଷ୍ଣ, ଅଜ୍ଞତା ଛଳନା ତ୍ୟାଗ କରି ସରଳ ହୁଅ ଏବଂ ମନ ଚଞ୍ଚଳତାକୁ ଦୂର କର ଏବଂ ମୋ କଥାକୁ ଗ୍ରହଣ କର। ଏହା ତୁମ୍ଭର ନେତ୍ର ସଂକେତ ଦ୍ୱାରା ପ୍ରକାଶ କର। ନଚେତ୍ ତୁମ୍ଭର ଏହି ଯେଉଁ ସୁନ୍ଦର ଶରୀରକୁ ଦେଖି ଯୁବତୀମାନେ କାମପରବଶ ହୁଅନ୍ତି, ସେହି ଶରୀରଟି ମନସ୍ତାପ ହେତୁ ବଳହୀନ ହୋଇ ଏକାନ୍ତ କ୍ଷୀଣ ହୋଇଯିବ। ତ ଏହାର ଅର୍ଥ ହେଉଛି, ଏହିପରି ଭାବରେ ଲଳିତା ଶ୍ରୀକୃଷ୍ଣଙ୍କୁ କହିଛନ୍ତି।